ଯେତେବେଳେ ଆମର କେହି ନିଜର ଲୋକ ଦୂରକୁ ଚାଲିଯାଏ ସେତେବେଳେ ଏମିତି ଲାଗିଥାଏ ଯେମିତି ଜୀବନ ଆମ ଉପରେ ରାଗିଯାଇଛି। ସେତେବେଳେ ନିଜର ନିଦ ବି ଆମର ଦୁଶ୍ମନ ହୋଇଯାଇଥାଏ, ମିଠା କଥା ବି ଆମକୁ ଫିକା ପଡ଼ିଯାଏ, ଆମେ ଖଣ୍ଡ ବିଖଣ୍ଡ ହୋଇଯାଇଥାଉ, ଭାଙ୍ଗି ଯାଇଥାଉ। ଆଉ ଆମ ହୃଦୟ ଉପରେ ଲାଗିଥିବା ଘା ପୁଣି କେବେ ବି ଶୁଖିନଥାଏ। ମଣିଷ ଏହି ଦୁନିଆକୁ ଏକୁଟିଆ ହିଁ ଆସିଥାଏ ଆଉ ଏକୁଟିଆ ହିଁ ଯାଇଥାଏ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ଜୀବନରେ ବଞ୍ଚି ରହିଥାଏ ସେତେବେଳେ ଯାଏ ଭିଡ଼ରେ ରହିବାକୁ ସେ ଭଲ ପାଇଥାଏ। ସେ ନିଜେ ଗୋଟିଏ ଡୋଲି ବନେଇଥାଏ, ସାଙ୍ଗ ସାଥୀ ପରିବାର ବନ୍ଧୁର ଡୋଲି। ଯେତେବେଳେ ଏହି ଡୋଲିରେ ଗୋଟିଏ ବି ସଦସ୍ୟ ଦୂରକୁ ଚାଲିଯାଏ ସେ ଅଧୈର୍ଯ୍ୟ ହୋଇଯାଏ, କିନ୍ତୁ ସେ ଏଇଟା ଭୁଲିଯାଏ କି ସେ ନିଜେ ଭଗବାନଙ୍କର ପରିବାରର ଜଣେ ସଦସ୍ୟ ଅଟେ। ଏହିଭଳି ପରିସ୍ଥିତିରେ ସେ କେବଳ ଭଗବାନଙ୍କୁ ହିଁ ସ୍ମରଣ କରିବା ଦରକାର, କାରଣ ଭଗବାନ କେବେ ତାଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକଙ୍କଠୁ ଦୂରକୁ ଯାଇନଥାନ୍ତି। ସବକା ମାଲିକ ଏକ, ଭଗବାନଙ୍କର ବାଣୀ ଆଉ ମୋର ସ୍ୱର। ସାଇରାମ।